ସମସ୍ତଙ୍କୁ ନମସ୍କାର ଏବଂ ଜୟ ଭୋଲେନାଥ। ଆଜି ପବିତ୍ର ଜାଗରେ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଗପଟି ନେଇ ଆସିଛି, ତ ଆପଣ ଶୁଣିଲେ ନିଶ୍ଚିତ ଭଲ ଲାଗିବ। ତ ନିଶ୍ଚିତ ଶୁଣନ୍ତୁ ଏହି ଗପଟିକୁ। ଚାଲନ୍ତୁ ଗପଟି ଆରମ୍ଭ କରିବା। ଜଣେ ଶିଳ୍ପୀକାର ଥିଲେ। ଶିଳ୍ପୀକାର ଲକ୍ଷ୍ୟ ଥାଏ ଯେ ପ୍ରତିଦିନ ସେ କିଛି ନା କିଛି ଗୋଟିଏ ନୂଆ କରିବ। ତ ସେଇ ଶିଳ୍ପୀକାର ମଧ୍ୟ ସେ ଲକ୍ଷ୍ୟ ଥିଲା। ତ ସେହି ଲକ୍ଷ୍ୟକୁ ନେଇ ସେ ଗୋଟିଏ ଜଙ୍ଗଲରେ ଯାତ୍ରା କରୁଥିଲେ। ଜଙ୍ଗଲରେ ଯାତ୍ରା କରିବା ବେଳେ ଦେଖିଲେ ଗୋଟିଏ ସୁନ୍ଦର ପଥରଟିଏ ପଡ଼ିଛି। ତ ସେଇ ପଥରଟିକୁ ଦେଖି ଶିଳ୍ପୀକାରଙ୍କ ମନରେ ଗୋଟିଏ ଆଭାସ ଆସିଲା ଯେ ଏଇ ପଥରଟିକୁ ଯଦି ଗୋଟିଏ ମୂର୍ତ୍ତିର ରୂପ ଦିଆଯାଏ, ତ ଏଇ ପଥରଟି ଆହୁରି ସୁନ୍ଦର ଦେଖାଯିବ, ମୂର୍ତ୍ତିଟି ଆହୁରି ସୁନ୍ଦର ଦେଖାଯିବ। ତ ଏହା ଭାବି ଶିଳ୍ପୀକାର ତାଙ୍କର ସାମଗ୍ରୀ ଯାହା ବି ମଧ୍ୟ ଦରକାର ମୂର୍ତ୍ତି ପାଇଁ ନିର୍ମାଣ ପାଇଁ, ସେହି ସାମଗ୍ରୀ ଧରି ଗଲେ ପଥର ପାଖକୁ ଏବଂ ମୂର୍ତ୍ତି ଖୋଦେଇ କରିବା ଷ୍ଟାର୍ଟ କରିଦେଲେ। ଗୋଟିଏ ଦୁଇ ପାହାର ନିହଣର ସେଇ ପଥର ଉପରେ ବାଜିଛି। ପଥର ମଧ୍ୟରୁ କିଛି ଗୋଟିଏ ଶବ୍ଦ ଆସିଲା, ମହାଶୟ ମହାଶୟ, ଏହି ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ। ତ ଏହା ଭାବି, ଏହା ଶୁଣି ଶିଳ୍ପୀକାର ଜଣକ ସେଇ ପଥରଟିକୁ ଛାଡ଼ିଦେଲେ ସେଠି ଏବଂ ଆଉ ଟିକେ ଆଗକୁ ଯାତ୍ରା କଲେ। ତ ଆଉ ଟିକେ ଆଗକୁ ଯାତ୍ରା କରିବା ଫଳରେ ଆଉ ଗୋଟିଏ ସୁନ୍ଦର ପଥର ତାଙ୍କୁ ଦୃଶ୍ୟମାନ ହେଲା। ତ ସେଇ ପଥର ପାଖକୁ ଗଲେ ଏବଂ ମୂର୍ତ୍ତି ଗଢ଼ିବା ପାଇଁ ଆରମ୍ଭ କଲେ। ଏମିତି ମୂର୍ତ୍ତି ଗଢ଼ୁ ଗଢ଼ୁ ସନ୍ଧ୍ୟା ହେଇଗଲା। ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ଶିବଙ୍କର ନିର୍ମାଣ ହେଲା। ତ ଦେଖିଲେ ସନ୍ଧ୍ୟା ହେଇଗଲାଣି, ଜଣେ ଲୋକ ଏହି ମୂର୍ତ୍ତିକୁ ମଧ୍ୟ ନେଇ ହେବନି। ତ ମୂର୍ତ୍ତିଟିକୁ ସେଇଠି ଛାଡ଼ି ଦେଇ ଶିଳ୍ପକାର ଜଣକ ନିଜ ଘରକୁ ଚାଲିଗଲେ। ନିଜ ଘରକୁ ଯିବା ଆଗରୁ ଦେଖିଲେ ନିଜ ଘର ଆଗରେ କିଛି ଲୋକ ଏବଂ ଜନସଂଖ୍ୟା ଭିଡ଼ ଲାଗିଛି। ତ ସେଇ ଭିଡ଼ ପାଖକୁ ଗଲେ ଏବଂ ଶିଳ୍ପୀକାର ପଚାରିଲେ, ମହାଶୟ ମହାଶୟ, ଆପଣମାନେ ମୋ ଘର ଆଗରେ କ'ଣ ପାଇଁ ହିଁ ଭିଡ଼ କରିଛନ୍ତି ବା ଗହଳି କରିଛନ୍ତି? ତ କିଛି ଗ୍ରାମର ଲୋକ ଆସିଥିଲେ ସେଠାକୁ। ସେ କହିଲେ, ଆମ ଗ୍ରାମରେ ଗୋଟିଏ ସୁନ୍ଦର ଶିବ ମନ୍ଦିର ନିର୍ମାଣ କରାଯାଇଛି, ତ ଆମେ ଶୁଣିଲୁ ଆପଣ ସୁନ୍ଦର ମୂର୍ତ୍ତି ନିର୍ମାଣ କରୁଛନ୍ତି, ତ ଆମକୁ ଗୋଟିଏ ଶିବଙ୍କର ମୂର୍ତ୍ତି ଦରକାର, ଆପଣ ଦିଅନ୍ତୁ। ତ ଶିଳ୍ପୀକାର ଜଣକ ଖୁସି ହେଇଗଲେ, କହିଲେ, ଆରେ ବା, ମୁଁ ଏବେ ହିଁ ଗୋଟିଏ ସୁନ୍ଦର ଶିବ ମୂର୍ତ୍ତି ନିର୍ମାଣ କରି ଆସିଛି ଜଙ୍ଗଲରେ। ତ ଏବେ ରାତି ହେଇଗଲାଣି, ଆମେ ତାକୁ ଆଣିପାରିବେ ନାହିଁ। ତ ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ କାଲି ସକାଳୁ ଫେରନ୍ତୁ, ମିଶିକି ଯିବା, ମୂର୍ତ୍ତିଟିକୁ ଆଣିବା। ତ ଗ୍ରାମର ଲୋକମାନେ ଶିଳ୍ପୀକାର ପାଖକୁ ସକାଳୁ ଆସିଲେ ଏବଂ ଉଭୟ ମିଶି ଗଲେ ମୂର୍ତ୍ତି ଆଣିବା ପାଇଁ। ମୂର୍ତ୍ତି ଆଣିବା ବାଟରେ ଦେଖିଲେ ଅତି ସୁନ୍ଦର ମୂର୍ତ୍ତିଟି ହେଇଛି। ତ ଶିଳ୍ପୀକାର ଜଣକୁ ଗ୍ରାମର ଲୋକମାନେ କହିଲେ, ଆପଣ ଏତେ ସୁନ୍ଦର ମୂର୍ତ୍ତିଟି ଦେଲେ, ଆଉ ମୂର୍ତ୍ତି ପାଇଁ ଆଉ ଗୋଟିଏ ପଥର ଦରକାର ଯେଉଁଠି ଆମେ ନଡ଼ିଆ ମଧ୍ୟ ଭାଙ୍ଗିପାରିବୁ। ତ ଶିଳ୍ପୀକାର କହିଲେ, ହଁ ଭଲ କଥା, ଏଇ ମୂର୍ତ୍ତିଟି ଆମେ ଯେଉଁଠି ଆଣିଲେ ତା ଆଉ ଟିକେ ଆଗକୁ ଆଉ ଗୋଟିଏ ପଥର ପଡ଼ିଛି, ଆପଣମାନେ ସେଇ ପଥରଟିକୁ ଆଣନ୍ତୁ ଏବଂ ନଡ଼ିଆ ଭାଙ୍ଗିବା ପାଇଁ ରଖନ୍ତୁ। ତ ଗ୍ରାମର ଲୋକମାନେ ଗଲେ, ସେଇ ପଥରଟିକୁ ମଧ୍ୟ ଆଣିଲେ। ମନ୍ଦିର ପ୍ରତିଷ୍ଠା ହେଲା, ଲୋକ ଆସିଲେ, ନଡ଼ିଆ ମଧ୍ୟ ଭଙ୍ଗା ହେଲା। ସନ୍ଧ୍ୟା ହେଲା, ପହଡ଼ ପଡ଼ିଲା, କବାଟ ବନ୍ଦ କରାଗଲା ମନ୍ଦିରର। ତ କବାଟ ବନ୍ଦ କରିବା କରିସାରିବା ପରେ ମନ୍ଦିର ଭିତରୁ କିଛି ଶବ୍ଦ ବାହାରେ, ଉଭୟ ପଥର ଭିତରେ ଯେମିତି କିଛି କଥା ହେଉଛନ୍ତି। ତ ନଡ଼ିଆ ଭଙ୍ଗା ହେଉଥିବା ପଥର ମଧ୍ୟରୁ କିଛି ଶବ୍ଦ ଆସୁଛି, ଆରେ ଭାଇ ବା, ତୁ ତ ପଥର, ମୁଁ ତ ପଥର, ହେଲେ ଦେଖେ ତୋତେ ଲୋକମାନେ ପୂଜା କରୁଛନ୍ତି, କିନ୍ତୁ ମୋତେ ନଡ଼ିଆ ଭାଙ୍ଗିକି ଯନ୍ତ୍ରଣା ଦେଉଛନ୍ତି। ତ ମୂର୍ତ୍ତି ନିର୍ମିତ ହୋଇଥିବା ପଥର ମଧ୍ୟରୁ ମଧ୍ୟ କିଛି ଶବ୍ଦ ଆସେ, ଆରେ ଭାଇ, ତୋ ଉପରେ ଦୁଇ ପାହାର ବାଜୁ ବାଜୁ ତୁ କଷ୍ଟ ଲାଗୁଛି, ଯନ୍ତ୍ରଣା ଲାଗୁଛି ବୋଲି କହି ଶିଳ୍ପୀକାରକୁ ଘଉଡ଼ି ଦେଲୁ ସେଠୁ। ତ ମୁଁ ଦିନସାରା କଷ୍ଟ ଯନ୍ତ୍ରଣା ସହି ଗୋଟିଏ ସୁନ୍ଦର ମୂର୍ତ୍ତି ନିର୍ମିତ ହେଲି ଏବଂ ଲୋକମାନେ ମୋତେ ପୂଜା କଲେ। ତ ଆପଣମାନେ ଏଇ ଗପଟିରୁ କ'ଣ ଶିଖିପାରୁଛନ୍ତି? ମାନେ କଷ୍ଟ ପରେ, ଦୁଃଖ ପରେ ସୁଖ ନିଶ୍ଚିତ ଆସିବ। ଆମକୁ ଜୀବନଯାତ୍ରାରେ ଆଗେଇ ଯିବାକୁ ଅଛି। କଣ୍ଟକିତ ପରେ ପୁଷ୍ପିତ ଫୁଲ ନିଶ୍ଚିତ ଆସିଥାଏ। ସେହିପରି ଆପଣମାନେ କଷ୍ଟ ପରେ, ଦୁଃଖ ପରେ ସୁଖ ନିଶ୍ଚିତ ଆସିଥାଏ। ଆପଣ କଷ୍ଟ ସମୟଟା, ଦୁଃଖ ସମୟଟା ଟିକେ ଧୈର୍ଯ୍ୟ ଧରି ରହିଯାଆନ୍ତୁ, ନିଶ୍ଚିତ ଆପଣ ସୁଖ ଉପଭୋଗ କରିବେ। ତ ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଯଦି କାହା ପାଇଁ ଉପଯୋଗୀ ହେବ ତାକୁ ନିଶ୍ଚିତ ସେୟାର କରନ୍ତୁ। ତ ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଭୋଲେନାଥ।